ଶ୍ରୀମନ୍ଦିରରେ ଏଥର ମାଗଣାରେ ମିଳିବ ଅବଢ଼ା, ହେଲା ଘୋଷଣା। ଆଉ ଜଗନ୍ନାଥଙ୍କ ଅବଢ଼ା ଖାଇଲେ ଦେବାକୁ ପଡ଼ିବନି ଗୋଟାଏ ବି ଟଙ୍କା। ଦିନକୁ 2.5 ଲକ୍ଷ ଲୋକଙ୍କୁ ଦିଆଯିବ ମାଗଣା ଅବଢ଼ା, କେହି ଫେରିବେନି ଖାଲି। ପୁଣି ଲାଗୁ ହେବ ସର୍ବପୁରାତନ ରାଜାଙ୍କ ଅମଳର ନିୟମ। ସୁଖର ଦୁଃଖର ସାଥୀ ତୁହି ଏକା ଚକା ଆଖି, ଫେରି ନାହିଁ ଖାଲି ହାତେ ତଦୁଆରୁ ଡାକି ଡାକି। ଏବେ ପାଖରେ ପଇସା ଥାଉ କି ନଥାଉ, କେହି ଆଉ ଶ୍ରୀମନ୍ଦିରରୁ ଅବଢ଼ା ନ ଖାଇ ଫେରିବାର ନାହିଁ। ହଁ ଦର୍ଶକ ବନ୍ଧୁ, କୋଟି କୋଟି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଆଉ ଓଡ଼ିଆ ଲୋକଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଏଥର ଶ୍ରୀମନ୍ଦିରରେ ମିଳିବ ମାଗଣା ମହାପ୍ରସାଦ। ଶ୍ରୀମନ୍ଦିର ଆସୁଥିବା ପ୍ରତ୍ୟେକ ଭକ୍ତଙ୍କୁ ମିଳିବ ମାଗଣା ଅବଢ଼ା। ପ୍ରତ୍ୟେକ ଦିନ ଲକ୍ଷେରୁ 2.5 ଲକ୍ଷ ଭକ୍ତ ବିନା ମୂଲ୍ୟରେ ପାଇବେ ମହାପ୍ରସାଦ। ଏନେଇ ଆଇନ ମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ତେଣୁ ଶ୍ରୀମନ୍ଦିରର ପୁରୁଣା ଗୌରବ ଏବେ ଫେରିବା ପାଇଁ ଯାଉଛି। ଶ୍ରୀମନ୍ଦିରର ଆରମ୍ଭରୁ ପୁରୁଣା ଯୁଗରେ ମଧ୍ୟ ଅବଢ଼ା ସମସ୍ତଙ୍କୁ ମାଗଣାରେ ଦିଆଯାଉଥିଲା, କିନ୍ତୁ ସମୟ ସହ ଏସବୁ ବଦଳି ଯାଇଥିଲା। ଆଉ ଏବେ ସେଇ ପୁରୁଣା ପ୍ରଥା ଫେରିବା ପାଇଁ ଯାଉଛି। ଜଗତର ମାଲିକଙ୍କ ପାଖରୁ ଟଙ୍କା ଦେଇ ଅବଢ଼ା ଖାଇବାକୁ କିଛି ଭକ୍ତ ମଧ୍ୟ ପସନ୍ଦ କରୁନଥିଲେ। ତେଣୁ ଏବେ ମାଗଣା ପ୍ରସାଦ ବଣ୍ଟନ ପାଇଁ ବିଭିନ୍ନ ଦାତାଙ୍କ ସହ ଆଲୋଚନା ହୋଇଛି। ଶ୍ରୀମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ଅବଢ଼ା ଟିକିଏ ପାଇବେ, ସେ ନେଇ ବ୍ୟବସ୍ଥା କରାଯାଉଛି ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଥରେ ଏହି ମାଗଣାରେ ଦିଆଯିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଯେଭଳି ଅଧାରୁ ବନ୍ଦ ନ ହୁଏ, ସେ ଦିଗରେ ଆନୁଷାଙ୍ଗିକ ବ୍ୟବସ୍ଥାମାନ ପ୍ରସ୍ତୁତ ହେଉଛି। ପ୍ରତ୍ୟେକ ଦିନ ପ୍ରାୟ 1 ଲକ୍ଷରୁ 1.5 ଲକ୍ଷ ଭକ୍ତ ଶ୍ରୀମନ୍ଦିର ଆସୁଥିବା ବେଳେ ପର୍ବପର୍ବାଣୀ ଦିନରେ 2-2.5 ଲକ୍ଷ ଭକ୍ତ ଆସିଥାନ୍ତି। ଆଉ ସେମାନଙ୍କୁ କିଭଳି ଭାବରେ ମାଗଣା ପ୍ରସାଦ ଯୋଗାଇ ଦିଆଯାଇପାରିବ, ସେ ନେଇ ରୂପରେଖ ଦେବାକୁ ପ୍ରଚେଷ୍ଟା ଚାଲିଥିବା ବେଳେ ବିଭିନ୍ନ ଦାତାଙ୍କ ସହ ଆଲୋଚନା ମଧ୍ୟ ଚାଲିଛି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ତେବେ ସୁରେଶ ମହାପାତ୍ର ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବାବେଳେ ଏହି ବ୍ୟବସ୍ଥା ଲାଗୁ କରିଥିଲେ। ଏଥିପ୍ରତି ଜନସମର୍ଥନ ବଢ଼ିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ମାଗଣା ପ୍ରସାଦ ସେବାକୁ ବୃହତ ଆକାରରେ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏଥିନିମନ୍ତେ ଶେଷଥର 2018-19 ଆର୍ଥିକ ବଜେଟରେ 1.5 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ମାତ୍ର କୋଭିଡ ପରଠୁ ଆଉ ଭକ୍ତଙ୍କୁ ମାଗଣା ମହାପ୍ରସାଦ ଦିଆଯାଉନି। କିନ୍ତୁ ଏବେ ପୁଣି ତାହା ଲାଗୁ କରାଯିବା ନେଇ ଖବର ଆସିବା ପରେ ଭକ୍ତମାନେ ଖୁସିରେ ନାଚି ଉଠିଛନ୍ତି। Bureau report, G7 Odia.